ଚାଉଳ ହେଇଗଲା ସୁନାରେ ପରିଣତ ହେଲେ କିପରି ଆସନ୍ତୁ ଜାଣିବା। ଦ୍ୱାପର ଯୁଗର କଥା। ଜଣେ ଗରିବ ବୃଦ୍ଧ ମହିଳା ଯାହାର କେହି ନଥିଲେ, ସେ ଏକୁଟିଆ ରହୁଥିଲେ। ସେ ପ୍ରତ୍ୟେକ ଦିନ ବୁଲି ବୁଲି ଫଳ ବିକ୍ରି କରନ୍ତି ଏବଂ ସେଥିରେ ପେଟ ବସନ୍ତି। ସେ ଭଗବାନଙ୍କୁ ବହୁତ ଭକ୍ତି ଏବଂ ବିଶ୍ୱାସ କରୁଥିଲେ। ପ୍ରତ୍ୟେକ ଦିନ ମନ୍ଦିରରେ ଦୀପଟିଏ ଜଳାଇ ଫଳ ଗୋଟିଏ ଭୋଗ ଲଗାନ୍ତି, ତାପରେ ଫଳ ବିକ୍ରି କରିବାକୁ ଯାଆନ୍ତି। ଦିନକର ଘଟଣା, ବୁଢ଼ୀମା ଟୋକେଇ ନେଇ ଫଳ ବିକ୍ରି କରିବାକୁ ଗଲେ, ହେଲେ ସେଦିନ ଗୋଟେ ବି ଫଳ ବିକ୍ରି ହେଉନଥାଏ। ବୃଦ୍ଧ ମହିଳା ଜଣକ ଥକି ଯାଇଥିଲେ ଏବଂ ଶେଷରେ ଯାଇ ନନ୍ଦଭବନରେ ପହଞ୍ଚିଲେ। ବୃଦ୍ଧ ମହିଳାର ପାଟି ଶୁଣି ନନ୍ଦଲାଲା ପାଖକୁ ଦୌଡ଼ି ଆସିଲେ ଏବଂ ଫଳ ନେବେ ବୋଲି କହିଲେ, ହେଲେ ଫଳର ମୂଲ୍ୟ ସେ କ'ଣ ଦେବେ ଜାଣିପାରିଲେନି। ସେ ମା ଯଶୋଦାକୁ ପଚାରିଲେ। ମା ଯଶୋଦା କହିଲେ, ଏମିତି ମୂଲ୍ୟ ଦିଅ ଯାହା ଦେଲାବାଲାକୁ ଅଧିକ ଲାଗିବନି ଏବଂ ନେଲାବାଲାକୁ କମ୍ ଲାଗିବନି। ନନ୍ଦଲାଲା ପାଖରେ ଥିବା ଏକ ଚାଉଳ ଭର୍ତ୍ତି ଟୋକେଇ ଉପରେ ନଜର ପଡ଼ିଗଲା ଏବଂ ସେ ଆଞ୍ଜୁଳାଏ ଚାଉଳ ନେଇକି ଗଲେ। ହେଲେ ବୃଦ୍ଧ ମହିଳା ପାଖରେ ପହଞ୍ଚିଲା ବେଳକୁ ଆଉ ଅଳ୍ପ ରହିଲା। ବୃଦ୍ଧ ମହିଳା ଜଣକ ହସିକି କହିଲେ, ଏଥିରେ ତମର ପେଟ ପୁରିବନି। ନନ୍ଦଲାଲା କହିଲେ, ଆଉ ଅଧିକ ଆଣିକି ଦେଉଛି ମା। ଏତିକି ଶୁଣି ବୃଦ୍ଧ ମହିଳା ଜଣକ ଖୁସିରେ ବିଭୋର ହେଇଗଲେ। କହିଲେ, କ'ଣ କହିଲ? ମୋତେ ମା ବୋଲି ଡାକିଲ? ଏତିକି ମୋ ପାଇଁ ଯଥେଷ୍ଟ। ଥରେ ଆସି ମୋ କୋଳରେ ବସିଯାଅ ଏବଂ ମା ବୋଲି ଡାକିଦିଅ। ମୋର ଆଉ କିଛି ଦରକାର ନାହିଁ। ତାପରେ ବୃଦ୍ଧ ମହିଳା ଜଣକ ସବୁ ଫଳ ଦେଇ ସେଠାରୁ ଚାଲିଗଲେ। ହେଲେ କିଛି ବାଟ ଯାଇ ଦେଖିଲେ ତାଙ୍କ ଖାଲି ଫଳ ଟୋକେଇ ଧନ, ରତ୍ନ ଏବଂ ସୁନାରେ ଭର୍ତ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କ'ଣ ଏବଂ କେଉଁଠୁ ଆସିଲା? ସେତିକି ବେଳେ ପ୍ରଭୁ ଶ୍ରୀକୃଷ୍ଣ ଦେଖାଦେଲେ ଏବଂ କହିଲେ, ତୁମ ଫଳର ମୂଲ୍ୟ। ପ୍ରତ୍ୟେକ ଦିନ ମୋ ମନ୍ଦିରରେ ଯେଉଁ ଫଳ ଲଗାଉଥିଲ ଏବଂ ମୋ ଉପରେ ଥିବା ବିଶ୍ୱାସ ଏବଂ ଭରସାର ମୂଲ୍ୟ। ନନ୍ଦଲାଲା ଯେ ସ୍ୱୟଂ ନାରାୟଣ ଜାଣି ବୃଦ୍ଧ ମହିଳା ଜଣକ ଆତ୍ମବିଭୋର ହୋଇ ହାତ ଯୋଡ଼ି କହିଲେ, ପ୍ରଭୁ, ଏସବୁ ମୋର କିଛି ଦରକାର ନାହିଁ। ଆପଣଙ୍କୁ ଦର୍ଶନ କଲି, ଆପଣ ମୋ କୋଳରେ ବସିଲେ ଏବଂ ମା ବୋଲି ଡାକିଲେ। ମୋ ଜୀବନ ସାର୍ଥକ ହେଇଗଲା। ମୋତେ ଏତିକି ଆଶୀର୍ବାଦ କରନ୍ତୁ। ମୁଁ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ତୁମ ଭକ୍ତିରେ ମୁଁ ରୁହେ। ଶ୍ରୀକୃଷ୍ଣ ଆଶୀର୍ବାଦ କଲେ ଏବଂ କହିଲେ, ଯାହା ତୁମ ଇଚ୍ଛା। ଏହି କାହାଣୀରୁ ଏହି ଶିକ୍ଷା ମିଳେ ଯେ ଯଦି କେହି ସ୍ୱହୃଦୟରେ ବିନା ସ୍ୱାର୍ଥରେ ଭଗବାନଙ୍କୁ ଡାକନ୍ତି ତେବେ ଭଗବାନ ଦର୍ଶନ ଦେଇଥାନ୍ତି। ଯଦି ଆପଣ ବି ଶ୍ରୀକୃଷ୍ଣଙ୍କର ଭକ୍ତ ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।